ଆମେରିକାର ସ୍ୱାଧୀନତା ସଂଗ୍ରାମ MCQ ଚତୁର୍ଥ ଭାଗ। ଆମେରିକାର ସ୍ୱାଧୀନତା ସଂଗ୍ରାମ MCQ ଚତୁର୍ଥ ଭାଗ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଚତୁର୍ଥ ଭାଗ MCQ ଭିଡ଼ିଓଟି ହେଉଛି ଆମେରିକା ସ୍ୱାଧୀନତା ସଂଗ୍ରାମ MCQର ଶେଷ ଭାଗ ଏବଂ ଏହି ଭିଡ଼ିଓରେ ଆମେ ପ୍ରଶ୍ନ ସଂଖ୍ୟା 101ରୁ ଆରମ୍ଭ କରି 136 ପର୍ଯ୍ୟନ୍ତ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ସର୍ବମୋଟ 36ଟି MCQ ବିଷୟରେ ଜାଣିବା। ପ୍ରଶ୍ନ ସଂଖ୍ୟା 101। ଦ୍ୱିତୀୟ ମହାଦେଶୀୟ କଂଗ୍ରେସ କେବେ ଆୟୋଜନ କରାଯାଇଥିଲା? ଦ୍ୱିତୀୟ ମହାଦେଶୀୟ କଂଗ୍ରେସ 1776 ମସିହା ମେ 10 ତାରିଖ ଆୟୋଜନ କରାଯାଇଥିଲା। ଦ୍ୱିତୀୟ ମହାଦେଶୀୟ କଂଗ୍ରେସ ଅଧିବେଶନ କେଉଁ ସ୍ଥାନରେ ଆୟୋଜିତ କରାଯାଇଥିଲା? ଦ୍ୱିତୀୟ ମହାଦେଶୀୟ କଂଗ୍ରେସ ଅଧିବେଶନ ଫିଲାଡେଲଫିଆଠାରେ ଆୟୋଜିତ କରାଯାଇଥିଲା। ଦ୍ୱିତୀୟ ମହାଦେଶୀୟ କଂଗ୍ରେସ ଅଧିବେଶନରେ କେଉଁ କେଉଁ ନେତୃବୃନ୍ଦମାନେ ଯୋଗଦାନ ଦେଇଥିଲେ? ଦ୍ୱିତୀୟ ମହାଦେଶୀୟ କଂଗ୍ରେସ ଅଧିବେଶନରେ ବେଞ୍ଜାମିନ ଫ୍ରାଙ୍କଲିନ ଓ ଟମାସ ଜେଫରସନ ଯୋଗଦାନ ଦେଇଥିଲେ। ଟମାସ ଜେଫରସନଙ୍କ ଦ୍ୱାରା ଲିଖିତ ସ୍ୱାଧୀନତାର ଘୋଷଣାପତ୍ର କେବେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା? ଟମାସ ଜେଫରସନଙ୍କ ଦ୍ୱାରା ଲିଖିତ ସ୍ୱାଧୀନତାର ଘୋଷଣାପତ୍ର 1776 ମସିହା ଜୁଲାଇ 4 ତାରିଖ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ସ୍ୱାଧୀନତାର ଘୋଷଣାପତ୍ର କିଏ ରଚନା କରିଥିଲେ? ସ୍ୱାଧୀନତାର ଘୋଷଣାପତ୍ର ଟମାସ ଜେଫରସନ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ, ସ୍ୱାଧୀନତା ସଂଗ୍ରାମର ବହ୍ନି ପ୍ରଥମେ କେଉଁ ସ୍ଥାନରେ ପ୍ରଜ୍ୱଳିତ ହୋଇଥିଲା? ସ୍ୱାଧୀନତା ସଂଗ୍ରାମର ବହ୍ନି ପ୍ରଥମେ ମାସାଚୁସେଟ ସ୍ଥାନରେ ପ୍ରଜ୍ୱଳିତ ହୋଇଥିଲା। କେଉଁ ସହରଠାରେ ଇଂରେଜ ଓ ଆମେରିକୀୟମାନଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ହେଲା? କନକର୍ଡ ସହରଠାରେ ଇଂରେଜ ଓ ଆମେରିକୀୟମାନଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ହେଲା। କାହା ନେତୃତ୍ୱରେ ଆମେରିକାବାସୀ ପ୍ରଚଣ୍ଡ ସଂଗ୍ରାମ ଆରମ୍ଭ କଲେ? ଜର୍ଜ ୱାଶିଂଟନଙ୍କ ନେତୃତ୍ୱରେ ଆମେରିକାବାସୀ ପ୍ରଚଣ୍ଡ ସଂଗ୍ରାମ ଆରମ୍ଭ କଲେ। ଲେକ୍ସିଙ୍ଗଟନ ଯୁଦ୍ଧରେ କେଉଁମାନେ ବିଜୟ ଲାଭ କରିଥିଲେ? ଲେକ୍ସିଙ୍ଗଟନ ଯୁଦ୍ଧରେ ଆମେରିକୀୟମାନେ ବିଜୟ ଲାଭ କରିଥିଲେ। ଲେକ୍ସିଙ୍ଗଟନ ଯୁଦ୍ଧରେ କେଉଁମାନେ ପରାଜୟ ଲାଭ କରିଥିଲେ? ଲେକ୍ସିଙ୍ଗଟନ ଯୁଦ୍ଧରେ ଇଂରେଜମାନେ ପରାଜୟ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ, କାହାକୁ ସ୍ୱାଧୀନତା ସଂଗ୍ରାମର ସେନାଧ୍ୟକ୍ଷ ରୂପେ ଆମେରିକୀୟମାନେ ମନୋନୀତ କଲେ? ଜର୍ଜ ୱାଶିଂଟନଙ୍କୁ ସ୍ୱାଧୀନତା ସଂଗ୍ରାମର ସେନାଧ୍ୟକ୍ଷ ରୂପେ ଆମେରିକୀୟମାନେ ମନୋନୀତ କଲେ। କେଉଁ ସ୍ଥାନରେ ଜର୍ଜ ୱାଶିଂଟନଙ୍କୁ ସ୍ୱାଧୀନତା ସଂଗ୍ରାମର ସେନାଧ୍ୟକ୍ଷ ରୂପେ ମନୋନୀତ କଲେ? ଦ୍ୱିତୀୟ ମହାଦେଶୀୟ କଂଗ୍ରେସ ଅଧିବେଶନରେ ଜର୍ଜ ୱାଶିଂଟନଙ୍କୁ ସ୍ୱାଧୀନତା ସଂଗ୍ରାମର ସେନାଧ୍ୟକ୍ଷ ରୂପେ ମନୋନୀତ କଲେ। ଲେକ୍ସିଙ୍ଗଟନଠାରୁ କେତେ କିମି ଦୂରରେ କନକର୍ଡ ସହର ଅବସ୍ଥିତ ଥିଲା? ଲେକ୍ସିଙ୍ଗଟନଠାରୁ 16 କିମି ଦୂରରେ କନକର୍ଡ ସହର ଅବସ୍ଥିତ ଥିଲା। ଇଂରେଜମାନେ କେବେ
ପ୍ରଥମେ ଦାରୁଣ ପରାଜୟ ସ୍ୱୀକାର କଲେ। ଇଂରେଜମାନେ 1777 ମସିହାରେ ପ୍ରଥମେ ଦାରୁଣ ପରାଜୟ ସ୍ୱୀକାର କଲେ। ଇଂରେଜ ସେନାଧ୍ୟକ୍ଷ ବୁରଗୋଏନ୍ କେଉଁ ସ୍ଥାନରେ ଆମେରିକୀୟମାନଙ୍କୁ ଆତ୍ମସମର୍ପଣ କଲେ? ଇଂରେଜ ସେନାଧ୍ୟକ୍ଷ ବୁରଗୋଏନ୍ ସାରାଟୋଗା ସ୍ଥାନରେ ଆମେରିକୀୟମାନଙ୍କୁ ଆତ୍ମସମର୍ପଣ କଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଂରେଜ ସେନାଧ୍ୟକ୍ଷ ବୁରଗୋଏନ୍ କେତେ ଜଣ ସୈନ୍ୟ ସହ ଆତ୍ମସମର୍ପଣ କରିଥିଲେ? ଇଂରେଜ ସେନାଧ୍ୟକ୍ଷ ବୁରଗୋଏନ୍ 6000 ଜଣ ସୈନ୍ୟଙ୍କ ସହ ଆତ୍ମସମର୍ପଣ କରିଥିଲେ। କେବେ ଫ୍ରାନ୍ସ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା? 1778 ମସିହାରେ ଫ୍ରାନ୍ସ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। କେଉଁ ଦେଶମାନେ ଆମେରିକାକୁ ଯୁଦ୍ଧ ସାମଗ୍ରୀମାନେ ଯୋଗାଇଥିଲେ? ରୁଷ, ଡେନମାର୍କ, ସ୍ୱିଡେନ ଇତ୍ୟାଦି ଦେଶମାନେ ଆମେରିକାକୁ ଯୁଦ୍ଧ ସାମଗ୍ରୀମାନେ ଯୋଗାଇଥିଲେ। ଇଂରେଜମାନେ କେବେ ଶୋଚନୀୟ ଭାବରେ ପରାସ୍ତ ହେଲେ? ଇଂରେଜମାନେ 1778 ମସିହାରେ ଶୋଚନୀୟ ଭାବରେ ପରାସ୍ତ ହେଲେ। ଇଂରେଜମାନେ କାହା ଦ୍ୱାରା ଶୋଚନୀୟ ଭାବରେ ପରାସ୍ତ ହୋଇଥିଲେ? ଇଂରେଜମାନେ ଜର୍ଜ ୱାଶିଂଟନଙ୍କ ଦ୍ୱାରା ଶୋଚନୀୟ ଭାବରେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇଂରେଜ ସେନାଧ୍ୟକ୍ଷ କର୍ଣ୍ଣୱାଲିସ କେବେ ଆତ୍ମସମର୍ପଣ କଲେ? ଇଂରେଜ ସେନାଧ୍ୟକ୍ଷ କର୍ଣ୍ଣୱାଲିସ 1781 ମସିହାରେ ଆତ୍ମସମର୍ପଣ କଲେ। ଇଂରେଜ ସେନାଧ୍ୟକ୍ଷ କର୍ଣ୍ଣୱାଲିସ କେଉଁଠାରେ ଆତ୍ମସମର୍ପଣ କରିଥିଲେ? ଇଂରେଜ ସେନାଧ୍ୟକ୍ଷ କର୍ଣ୍ଣୱାଲିସ ୟର୍କଟାଉନଠାରେ ଆତ୍ମସମର୍ପଣ କରିଥିଲେ। ଇଂରେଜ ସେନାଧ୍ୟକ୍ଷ କର୍ଣ୍ଣୱାଲିସ କେତେ ଜଣ ସୈନ୍ୟ ସହ ଆତ୍ମସମର୍ପଣ କରିଥିଲେ? ଇଂରେଜ ସେନାଧ୍ୟକ୍ଷ କର୍ଣ୍ଣୱାଲିସ 7000 ଜଣ ସୈନ୍ୟ ସହ ଆତ୍ମସମର୍ପଣ କରିଥିଲେ। ଇଂରେଜମାନଙ୍କ ଶୋଚନୀୟ ପରାଜୟ ପରେ କିଏ ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ପ୍ରଦାନ କରିଥିଲେ? ଏଟା କେଉଁ ହେଇଯାଇଛି ପିଲାମାନେ, ଏହାକୁ କିଏ କରିଦେବ? ଇଂରେଜମାନଙ୍କ ଶୋଚନୀୟ ପରାଜୟ ପରେ ଲର୍ଡ ନର୍ଥ ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ପ୍ରଦାନ କରିଥିଲେ। ଇଂଲଣ୍ଡର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ କିଏ ଦାୟିତ୍ୱ ନେଇଥିଲେ? ଇଂଲଣ୍ଡର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଲର୍ଡ ସେଲବର୍ଣ୍ଣ ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ, କେବେ ପ୍ୟାରିସ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? 1783 ମସିହା ସେପ୍ଟେମ୍ବର 4 ତାରିଖ ପ୍ୟାରିସ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ପ୍ୟାରିସ ସନ୍ଧି ବଳରେ କେତେ ଗୋଟି ଉପନିବେଶକୁ ଯୁକ୍ତରାଷ୍ଟ୍ର ଆମେରିକା ନାମରେ ଇଂରେଜ ସରକାର ଏକ ସାର୍ବଭୌମ ରାଷ୍ଟ୍ର ରୂପେ ସ୍ୱୀକାର କଲେ। ପ୍ୟାରିସ ସନ୍ଧି ବଳରେ 13 ଗୋଟି ଉପନିବେଶକୁ ଯୁକ୍ତରାଷ୍ଟ୍ର ଆମେରିକା ନାମରେ ଇଂରେଜ ସରକାର ଏକ ସାର୍ବଭୌମ ରାଷ୍ଟ୍ର ରୂପେ ସ୍ୱୀକାର କଲେ। କେବେ ଉପନିବେଶର ପ୍ରତିନିଧିମାନେ ସମ୍ବିଧାନ ପ୍ରଣୟନ କଲେ? 1787 ମସିହାରେ ଉପନିବେଶର ପ୍ରତିନିଧିମାନେ ସମ୍ବିଧାନ ପ୍ରଣୟନ କଲେ। କେଉଁ ସ୍ଥାନରେ ଉପନିବେଶର ପ୍ରତିନିଧିମାନେ ସଂଯୁକ୍ତ ରାଷ୍ଟ୍ର ସଂଘର ସମ୍ବିଧାନ ପ୍ରଣୟନ କରିଥିଲେ? ଫିଲାଡେଲଫିଆଠାରେ ଉପନିବେଶର ପ୍ରତିନିଧିମାନେ ସଂଯୁକ୍ତ ରାଷ୍ଟ୍ର ସଂଘର ସମ୍ବିଧାନ ପ୍ରଣୟନ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେବେ କାର୍ଯ୍ୟକାରୀ କରାଗଲା? ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ 1789 ମସିହାରେ କାର୍ଯ୍ୟକାରୀ କରାଗଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବରେ
କିଏ ନିର୍ବାଚିତ ହୋଇଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବରେ ଜର୍ଜ ୱାଶିଂଟନ ନିର୍ବାଚିତ ହୋଇଥିଲେ। କେଉଁ ଦେଶ ଆଧୁନିକ ବିଶ୍ୱର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ? ଯୁକ୍ତରାଷ୍ଟ୍ର ଆମେରିକା ଆଧୁନିକ ବିଶ୍ୱର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ। ଆୟାର୍ଲାଣ୍ଡର ଅଧିବାସୀ କେବେ ଇଂଲଣ୍ଡଠାରୁ ମୁକ୍ତ ହୋଇ ନିଜର ସ୍ୱାଧୀନତା ଲାଭ କରିଥିଲେ? ଆୟାର୍ଲାଣ୍ଡର ଅଧିବାସୀ 1782 ମସିହାରେ ଇଂଲଣ୍ଡଠାରୁ ମୁକ୍ତ ହୋଇ ନିଜର ସ୍ୱାଧୀନତା ଲାଭ କରିଥିଲେ। ଇଂରେଜମାନେ କାହା ଅଧ୍ୟକ୍ଷତାରେ ଅଷ୍ଟ୍ରେଲିଆରେ ପ୍ରଥମ ଉପନିବେଶ ସ୍ଥାପନ କରିଥିଲେ? ଇଂରେଜମାନେ କ୍ୟାପ୍ଟେନ୍ ଫିଲିପଙ୍କ ଅଧ୍ୟକ୍ଷତାରେ ଅଷ୍ଟ୍ରେଲିଆରେ ପ୍ରଥମ ଉପନିବେଶ ସ୍ଥାପନ କରିଥିଲେ। ଆମେରିକାର ସ୍ୱାଧୀନତା ପରେ ଇଂରେଜମାନେ କେଉଁ ଦେଶରେ ଉପନିବେଶ ସ୍ଥାପନ କଲେ? ଆମେରିକାର ସ୍ୱାଧୀନତା ପରେ ଇଂରେଜମାନେ ଅଷ୍ଟ୍ରେଲିଆ ଦେଶରେ ଉପନିବେଶ ସ୍ଥାପନ କଲେ। ଆମେରିକାର ସ୍ୱାଧୀନତା ସଂଗ୍ରାମ ଶେଷ MCQଟି ହେଉଛି ପିଲାମାନେ, ଇଂରେଜମାନେ ଅଷ୍ଟ୍ରେଲିଆର କେଉଁ ସ୍ଥାନରେ ପ୍ରଥମେ ଉପନିବେଶ ସ୍ଥାପନ କରିଥିଲେ? ଇଂରେଜମାନେ ଅଷ୍ଟ୍ରେଲିଆର ବୋଟାନି ବେ ନାମକ ସ୍ଥାନରେ ପ୍ରଥମେ ଉପନିବେଶ ସ୍ଥାପନ କରିଥିଲେ। ଆଜିର ଏହି ଭିଡ଼ିଓରେ 136 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ MCQ ଆଲୋଚନା କରି ଏହି ଆମେରିକାର ସ୍ୱାଧୀନତା ସଂଗ୍ରାମ MCQ ଶେଷ ହେଲା ପିଲାମାନେ। ଏହି 136ଟି MCQ ପ୍ରଶ୍ନକୁ ଆମେ 4ଟି ଭିଡ଼ିଓରେ ହିଁ ସମାପ୍ତ କରିଛୁ। ପିଲାମାନେ ଯେଉଁମାନେ ଏହି MCQ ଭିଡ଼ିଓ ଗୁଡ଼ାକ ଦେଖିନାହଁ ଆମେରିକାର ସ୍ୱାଧୀନତା ସଂଗ୍ରାମ, ସେମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ତୁମେମାନେ ଯାଇକି ପ୍ରତ୍ୟେକ ଭିଡ଼ିଓକୁ ପିଲାମାନେ 2ରୁ 3 ଥର ଯେମିତି ହେଲେ ଦେଖିବ। କାହିଁକି ନା ଏହା ତୁମର +2 ଫାର୍ଷ୍ଟ ଇୟର ଏକ୍ଜାମରେ କେବଳ ପ୍ରଶ୍ନ ଆସିବ ନାହିଁ, ଏହା ତୁମର ଆଗରେ ଯାହା ବି ତୁମେ କମ୍ପିଟେଟିଭ୍ ଏକ୍ଜାମ ଗୁଡ଼ାକ ଦେବ, ସେହି କମ୍ପିଟେଟିଭ୍ ଏକ୍ଜାମ ଗୁଡ଼ାକରେ ବି ଏଇଠୁ ପ୍ରଶ୍ନ ଆସିବ। ତେଣୁକରି ଯେମିତି ହେଲେ ଏହି ଭିଡ଼ିଓ ଗୁଡ଼ିକୁ 2ରୁ 3 ଥର ଦେଖିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତା ସହିତ ପିଲାମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।